ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଶ୍ରୀମଦ୍ ଭାଗବତ ପୁରାଣ ଜନ୍ମ ଓ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ପାଳିତ। କୁହାଯାଏ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଜ୍ଞାନ, ପ୍ରକୃତି ପୂଜା ଓ ସାଂସ୍କୃତିକ ଐତିହ୍ୟର ସମନ୍ୱୟ ଶ୍ରୀମଦ୍ ଭାଗବତ ପୁରାଣର ଜନ୍ମ ଓ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଭାବଭକ୍ତିର ସହ ପାଳିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ଅପରାହ୍ନ 1 ଘଟିକା ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହୋଇଥିଲା ବେଳେ କୋରସାଇ ପଞ୍ଚାୟତ ମଠସାହିରେ ଆୟୋଜିତ ଉତ୍ସବ ଚର୍ଚ୍ଚାରେ ରହିଛି। ମଠସାହି ନିବାସୀ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କ ପରିବାର ପକ୍ଷରୁ ଶତାଧିକ ବର୍ଷ ଧରି ଉକ୍ତ ଉତ୍ସବ ପାଳିତ ହୋଇଆସୁଥିବା ଜାଣିବାକୁ ମିଳିଛି। ଉକ୍ତ ଉତ୍ସବରେ ଟାଙ୍ଗୀ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ବିଭୁ କୃପା ଲାଭ କରିଥିବା ସୂଚନା ମିଳିଛି। ମୁଁ ଶ୍ରୀ ଲକ୍ଷ୍ମୀଧର ସାହୁ, ଘର ଟାଙ୍ଗୀ ମଠସାହି। କ'ଣ କହିବେ, ଆପଣଙ୍କ ଘରେ ଆଜି ଭାଗବତ ଜନ୍ମ ଏବଂ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଛି। ଆପଣଙ୍କ ଘରେ ଏ ପରମ୍ପରା କେତେ ବର୍ଷ ହେଲା ଚାଲିଛି? ଏହାର ମହତ୍ତ୍ୱ କ'ଣ ଟିକେ କହିବେ? ହଁ, ଆଜି ସେପ୍ଟେମ୍ବର 7 ତାରିଖ 2025 ମସିହା ଇନ୍ଦ୍ରୋତ୍ସବ ପର୍ବ ପାଳନ କରାଯାଉଛି। ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ 12ଟା 57 ଭିତରେ ଠାକୁର ଆସ୍ଥାନକୁ ଚାଲି ଯାଇଛନ୍ତି, ତାଙ୍କ ସିଂହାସନକୁ ଉଠି ଯାଇଛନ୍ତି ଏବଂ ଆଜି ଏକଦିନାତ୍ମକ ଗୀତା ଯଜ୍ଞ ଏବଂ ଇନ୍ଦୁ ପୂର୍ଣ୍ଣିମା ପର୍ବ ପାଳନ କରାଗଲା। ଭାଗବତ ବଢ଼ା କାର୍ଯ୍ୟ ପରିଚାଳନା କରାଗଲା। ହିନ୍ଦୁ ସଂସ୍କୃତିରେ ଏ ଦିନର ମହତ୍ତ୍ୱ କ'ଣ? ହିନ୍ଦୁ ସଂସ୍କୃତିରେ ସମସ୍ତେ କହନ୍ତି ଯେ ଭାଗବତ ହେଉଛନ୍ତି ପ୍ରଥମ ଦେବତା, ଯିଏକି ଏ ପୃଥିବୀକୁ ସୃଷ୍ଟି କରିଛନ୍ତି। ତେଣୁ ସେ ହେଉଛନ୍ତି ମହାବିଷ୍ଣୁ, ସେ ହେଉଛନ୍ତି ମହା ଜଗନ୍ନାଥ। ତେଣୁ ସେହି ସଂସ୍କୃତିରେ ଆମେ ତାକୁ ମାନି ଆସିଛୁ। ଆମ ଘରେ ଏହି ପରମ୍ପରା 350 ବର୍ଷର ପୋଥି ଗାଦି ରହିଛି ଏବଂ ଏହି ପରମ୍ପରା ଆମର ମୋ ଜନ୍ମରୁ ମୁଁ ଦେଖି ଆସୁଛି। ଏହାଦ୍ୱାରା ମେସେଜ କ'ଣ, ମାନେ ଆଜିକା ସମାଜକୁ କ'ଣ କହିବେ? ଆଜିକା ସମାଜକୁ ମେସେଜ ହେଉଛି, ସେମାନେ ଭାଗବତ ପ୍ରେମୀ ହୁଅନ୍ତୁ। ଆଉ କ'ଣ କହିବେ? ଆଜି ଯେଉଁ ସମାଜ ଯେଉଁଭଳି କଳୁଷିତ ହେଉଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ଆଧ୍ୟାତ୍ମିକ ନୀତିରୁ ଦୂରଉଛନ୍ତି, ଆକୁ ନେଇ କ'ଣ ମେସେଜ ଦେବେ? ପ୍ରକୃତରେ ଆମେମାନେ ଏଇ ଭାଗବତରୁ ଜନ୍ମ ହେଇଛେ। ଭାଗବତର ଯାହା ଲେଖା ଆମର ପୂର୍ବପୁରୁଷ ଲେଖି ଯାଇଛନ୍ତି, ସିଏ ହେଉଛି ଆମର ପଥ ପ୍ରଦର୍ଶକ। ସେମାନେ ଆମ ପାଇଁ, ଆମର ପରମ୍ପରା ପାଇଁ ଯାହା ଉତ୍ସର୍ଗ କରିଛନ୍ତି, ଯାହା ଲେଖିଛନ୍ତି, ଆମେ ସବୁବେଳେ ସେ କଥା ସ୍ମରଣ କରିବା କଥା, ସେଇ ରାସ୍ତାରେ ଯିବା କଥା। ଆଜିର ଯେଉଁ ଆଧୁନିକ ପାଠପଢ଼ା ଏସବୁରୁ ନିବୃତ୍ତ ରହୁଛି, କାଳେ ମୋତେ ଲାଗୁଛି ଏ ସଂସାର ଅଳ୍ପ ଦିନେ ଡୁବିଯିବ। ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।